ମୁମ୍ବାଇ ସ୍ୱପ୍ନର ସହର। ଏଠାକୁ ପ୍ରତିଦିନ ହଜାର ହଜାର ଯୁବକ ଯୁବତୀ ଆସନ୍ତି ନିଜର ଭାଗ୍ୟ କରିବା ପାଇଁ। କିନ୍ତୁ 2008 ମସିହା ମେ ମାସର ସେହି ସକାଳ କିଛି ଅଲଗା ଥିଲା। ମାଲାଡରେ ଏକ ଆଲିଶାନ ଫ୍ଲାଟ୍ରେ ଏମିତି କିଛି ଘଟିଥିଲା ଯାହା ଶୁଣିଲେ ଆପଣଙ୍କ ରୋମ୍ ଟାଙ୍କୁରି ଉଠିବ। ଜଣେ ଯୁବକର ଶରୀରକୁ 300 ଖଣ୍ଡ କରି କାଟି ଜଙ୍ଗଲରେ ପୋଡ଼ି ଦିଆଗଲା। ଏହା କୌଣସି ସିନେମାର କାହାଣୀ ନୁହେଁ, ଏହା ଥିଲା ଏକ ସତ୍ୟ ଘଟଣା। ନୀରଜ ଗ୍ରୋଭର ହତ୍ୟାକାଣ୍ଡ। ମୁମ୍ବାଇରେ ଏକ ଟେଲିଭିଜନ ପ୍ରଡକ୍ସନ ହାଉସରେ କାମ କରୁଥିଲେ। ସେ ମାରିଆଙ୍କୁ କାମ ଦେବାରେ ସାହାଯ୍ୟ କରୁଥିଲେ। ଏହି କାହାଣୀର 3ଟି ମୁଖ୍ୟ ଚରିତ୍ର। ପ୍ରଥମେ ନୀରଜ ଗ୍ରୋଭ, ଜଣେ ଉତ୍ସାହୀ ଯୁବକ ଯିଏ ଏକ ପ୍ରଡକ୍ସନ ହାଉସରେ କାମ କରୁଥିଲେ। ଦ୍ୱିତୀୟ, ମାରିଆ ସୁସାଇରାଜ, ଜଣେ କନ୍ନଡ଼ ଅଭିନେତ୍ରୀ ଯିଏ ମୁମ୍ବାଇରେ ନିଜର ପରିଚୟ ଖୋବୁଥିଲେ। ଏବଂ ତୃତୀୟ, ଏମିଲି ଜେରୋମ୍ ମ୍ୟାଥ୍ୟୁ, ଜଣେ ନାଭି ଅଫିସର ଏବଂ ମାରିଆଙ୍କ ପ୍ରେମିକ। ମାରିଆ ଏବଂ ମିରଜଙ୍କ ବନ୍ଧୁତା ବଢ଼ୁଥିଲା। ମିରଜ ମାରିଆଙ୍କୁ କାମ ଦେବାରେ ସାହାଯ୍ୟ କରୁଥିଲେ। କିନ୍ତୁ କୋଚିରେ ଥିବା ଜେରୋମ୍ଙ୍କ ମନରେ ସନ୍ଦେହର ମଞ୍ଜି ବୁଣି ହୋଇସାରିଥିଲା। 6 ମେ 2008 ମାରିଆ ନୂଆ ଫ୍ଲାଟ୍କୁ ସିଫ୍ଟ ହେଉଥିଲେ। ନୀରଜ ତାଙ୍କୁ ସାହାଯ୍ୟ କରିବାକୁ ପହଞ୍ଚିଲେ। ସେହି ରାତିରେ ନୀରଜ ସେଠାରେ ରହିଗଲେ। ଜେରୋମ୍ଙ୍କ ଫୋନ୍ କଲ୍ ଏବଂ ପଛରୁ ଶୁଭୁଥିବା ଜଣେ ପୁରୁଷର ସ୍ୱର ଜେରୋମ୍କୁ ପାଗଳ କରିଦେଲା। ସକାଳ ପ୍ରାୟ 7:30 ଜେରୋମ୍ ହଠାତ୍ ମାରିଆଙ୍କ ଫ୍ଲାଟ୍ରେ ପହଞ୍ଚିଗଲେ। ନୀରଜଙ୍କୁ ସେଠାରେ ଦେଖି ତାଙ୍କ ମୁଣ୍ଡକୁ ରକ୍ତ ଚଢ଼ିଗଲା। କଥା କଟାକଟିରୁ ଆରମ୍ଭ ହୋଇଥିବା ଏହି ଝଗଡ଼ା ଶେଷ ହେଲା ଏକ ଧାରୁଆ ଛୁରୀରେ। ନୀରଜଙ୍କ ଶେଷ ନିଶ୍ୱାସ ସେହି ଫ୍ଲାଟ୍ରେ ହିଁ ଅଟକିଗଲା। ସେହିଦିନ ନୀରଜ ତାଙ୍କୁ ସାହାଯ୍ୟ କରିବାକୁ ସେଠାକୁ ଯାଇଥିଲେ ଏବଂ ରାତିରେ ସେଠାରେ ରହିଯାଇଥିଲେ। ସେହି ସମୟରେ ଜେରୋମ୍ ମ୍ୟାଥ୍ୟୁ କୋଚିରେ ଥିଲେ। ସେ ମାରିଆଙ୍କୁ ଫୋନ୍ କରିଥିଲେ ଏବଂ ପଛରେ ଜଣେ ପୁରୁଷଙ୍କ ସ୍ୱର ଶୁଣି ସନ୍ଦେହ କରିଥିଲେ। ସେ ମାରିଆଙ୍କୁ ନ ଜଣାଇ ରାତି ମୁମ୍ବାଇ ଫ୍ଲାଇଟ୍ ଧରି ସକାଳ 7:30 ସୁଦ୍ଧା ମାରିଆଙ୍କ ଫ୍ଲାଟ୍ରେ ପହଞ୍ଚିଗଲେ। ଯେତେବେଳେ ପୋଲିସ ମାରିଆଙ୍କ ଫ୍ଲାଟ୍ରେ ପହଞ୍ଚିଲା, ସବୁକିଛି ଚକାଚକ୍ ଦେଖାଯାଉଥିଲା। ଲାଗୁଥିଲା ଯେମିତି ସେଠାରେ କିଛି ଘଟିନାହିଁ। କିନ୍ତୁ ଲୁମିନାଲ ଟେଷ୍ଟ କରାଯିବା ପରେ କାନ୍ଥ ଏବଂ ଚଟାଣରେ ରକ୍ତର ଛିଟା ଚମକି ଉଠିଥିଲା। ଜେରୋମ୍ ଏବଂ ମାରିଆ ଶତ ଚେଷ୍ଟା କରି ମଧ୍ୟ ରକ୍ତର ସେହି ଅଦୃଶ୍ୟ ଦାଗକୁ ଲିଭାଇ ପାରିନଥିଲେ। ମାରିଆ ସୁସାଇରାଜ କେବଳ ଜଣେ ଅଭିନେତ୍ରୀ ନଥିଲେ, ସେ ଥିଲେ ଏକ ମଧ୍ୟବିତ୍ତ ଖ୍ରୀଷ୍ଟିଆନ ପରିବାରର ଝିଅ। କନ୍ନଡ଼ ସିନେମାରେ ସେ ଜଣେ ଚର୍ଚ୍ଚିତ ଚେହେରା ହେବାକୁ ଚାହୁଁଥିଲେ। ତାଙ୍କ ବାପାମାଙ୍କର ସେ ବହୁତ ଗେହ୍ଲା ଥିଲେ। କିନ୍ତୁ ଜଣେ ଅଫିସର ଜେରୋମ୍ ଏବଂ ଜଣେ ପ୍ରଡକ୍ସନ ଏକ୍ଜିକ୍ୟୁଟିଭ ନୀରଜଙ୍କ ମଧ୍ୟରେ ଫସିଯାଇଥିବା ମାରିଆଙ୍କର ଏହି ମହତ୍ୱାକାଂକ୍ଷା ହିଁ ତାଙ୍କୁ ସର୍ବନାଶ ଆଡ଼କୁ ଟାଣି ନେଇଥିଲା। ଜେରୋମ୍ ମ୍ୟାଥ୍ୟୁ ଜଣେ ସାଧାରଣ ଅପରାଧୀ ନଥିଲେ, ସେ ଥିଲେ ଜଣେ ସମ୍ମାନିତ ନାଭି ଅଫିସର। କିନ୍ତୁ ସେହିଦିନ ସକାଳେ ତାଙ୍କ ମିଲିଟାରୀ ଟ୍ରେନିଂ ଏବଂ ଅନୁଶାସନ ସବୁକିଛି ଫିକା ପଡ଼ିଯାଇଥିଲା। ବିଶେଷଜ୍ଞଙ୍କ ମତରେ ଏହା ଥିଲା କ୍ରାଇମ୍ ଅଫ୍ ହତ୍ୟା କରିବା ପରେ ମଧ୍ୟ ପଳାଇ ନଥିଲେ, ବରଂ ମାରିଆଙ୍କ ସହ ମିଶି ରକ୍ତ ଜୁଡ଼ୁବୁଡ଼ୁ ଘରକୁ ସଫା କରିବା ଏବଂ ଶବକୁ ଖଣ୍ଡ ଖଣ୍ଡ କରିବାରେ ଲାଗିପଡ଼ିଲେ। ଜଣେ ଶିକ୍ଷିତ ଅଫିସର କିପରି ଏତେ ନୃଶଂସ ହୋଇପାରେ, ତାହା ଆଜି ବି ମନସ୍ତାତ୍ତ୍ୱିକମାନଙ୍କ ପାଇଁ ଏକ ବଡ଼ ପ୍ରଶ୍ନ। ହତ୍ୟା ତ ହୋଇଗଲା, କିନ୍ତୁ ଏବେ ବଡ଼ ପ୍ରଶ୍ନ ଥିଲା ଶବକୁ କ'ଣ କରାଯିବେ। ମାରିଆ ଏବଂ ଜେରୋମ୍ ପାଗଳଙ୍କ ଭଳି ପ୍ଲାନ୍ କଲେ। ସେମାନେ ବଜାରରୁ ଛୁରୀ ଏବଂ ସୁଟକେସ୍ ଆଣିଲେ। ରକ୍ତର ଦାଗ ଲିଭାଇବା ପାଇଁ ପରଦା ବଦଳାଇଲେ। ତାପରେ ଯାହା ଘଟିଲା ତାହା ଶୁଣିଲେ ଆତ୍ମା କାନ୍ଦି ଉଠିବ। ନୀରଜଙ୍କ ଶରୀରକୁ ପ୍ରାୟ 300 ଛୋଟ ଛୋଟ ଖଣ୍ଡ କରି କଟାଗଲା। ସେହି ଖଣ୍ଡଗୁଡ଼ିକୁ ପ୍ଲାଷ୍ଟିକ୍ ବ୍ୟାଗ୍ରେ ଭର୍ତ୍ତି କରି ମୁମ୍ବାଇଠାରୁ ଦୂରରେ ଥିବା ପାଲଘର ଜଙ୍ଗଲକୁ ନିଆଗଲା ଏବଂ ପେଟ୍ରୋଲ ପକାଇ ଜଳାଇ ଦିଆଗଲା। ସେମାନେ ଭାବିଥିଲେ ଯେ ପ୍ରମାଣ ଶେଷ ହୋଇଗଲା, କିନ୍ତୁ ପାପ କେବେ ଲୁଚି ରହେ ନାହିଁ। ଏହି କେସ୍ର ସବୁଠାରୁ ବଡ଼ ସାକ୍ଷୀ ଥିଲେ ଧୀରଜ ସଲ୍ଟିଆର ବିଲ୍ଡିଂର ସିକ୍ୟୁରିଟି ଗାର୍ଡ। ସେ ପୋଲିସକୁ କହିଥିଲେ ଯେ ମ୍ୟାଡାମ୍ ଜଣେ ପୁରୁଷଙ୍କ ସହ ବାହାରକୁ ଗଲେ, କିନ୍ତୁ ସେମାନେ ନିଜ ସହିତ ବହୁତ ବଡ଼ ବଡ଼ ବ୍ୟାଗ୍ ଧରିଥିଲେ ଏବଂ ସେମାନଙ୍କ ଶରୀରରୁ ବହୁତ ପେଟ୍ରୋଲ ଗନ୍ଧ ଆସୁଥିଲା। ଏହି ଗୋଟିଏ ସୂଚନା ପୋଲିସ ପାଇଁ ହତ୍ୟାକାରୀଙ୍କୁ ଧରିବାର ରାସ୍ତା ଖୋଲି ଦେଇଥିଲା। ହତ୍ୟାକାଣ୍ଡ ପରେ କେବଳ ନୀରଜଙ୍କ ମୃତ୍ୟୁ ହୋଇନଥିଲା, ବରଂ କାନପୁରରେ ରହୁଥିବା ତାଙ୍କ ବୃଦ୍ଧ ପିତାମାତାଙ୍କ ସ୍ୱପ୍ନ ମଧ୍ୟ ଚୁରମାର ହୋଇଯାଇଥିଲା। ମିରଜଙ୍କ ବାପା ଅମରନାଥ ଗ୍ରୋଭର ପ୍ରତିଟି ଶୁଣାଣିରେ କୋର୍ଟ ବାହାରେ ନ୍ୟାୟ ପାଇଁ ଅପେକ୍ଷା କରି ରହୁଥିଲେ। ଯେତେବେଳେ ମାରିଆଙ୍କୁ କମ୍ ଦଣ୍ଡ ମିଳିଲା, ସେତେବେଳେ ତାଙ୍କର ସେହି ଆଖିର ଲୁହ ସାରା ଦେଶକୁ କନ୍ଦାଇ ଦେଇଥିଲା। ସେ କହିଥିଲେ, ମୋ ପୁଅର ଶରୀରକୁ 300 ଖଣ୍ଡ କରାଗଲା। କ'ଣ ଏହା ଏକ ସାଧାରଣ ହତ୍ୟା?
ମିରଜଙ୍କ ହତ୍ୟା କରି ସବ୍ ପୋଡ଼ି ସାରିବା ପରେ ମାରିଆ ନିଜେ ନିରଜଙ୍କ ସାଙ୍ଗମାନଙ୍କ ସହ ମିଶି ତାଙ୍କୁ ଖୋଜିବାର ନାହ ମିଶି ତାଙ୍କୁ ଖୋଜିବାର ନାଟକ କରିଥିଲେ। ସେ ଏମିତି ଅଭିନୟ କରୁଥିଲେ ଯେମିତି ସେ ନିଜେ ବହୁତ ଚିନ୍ତିତ ଅଛନ୍ତି। ପୁଲିସକୁ ପ୍ରଥମ ସନ୍ଦେହ ହେଲା ଯେତେବେଳେ ସେମାନେ ଦେଖିଲେ ଯେ ମାରିଆଙ୍କ ଫ୍ଲାଟରେ ଏକ ନୂଆ କପଡ଼ା ଶୁଖାଉଥିବା ଷ୍ଟାଣ୍ଡ ଏବଂ ପର୍ଦ୍ଦା ଲାଗିଛି। ପୁଲିସ ପଚାରିଥିଲା, ପୁରୁଣା ପର୍ଦ୍ଦା କୁଆଡ଼େ ଗଲା? ମାରିଆଙ୍କ ପାଖରେ ଏହାର କୌଣସି ଉତ୍ତର ନଥିଲା। ସେହି ରକ୍ତଭିଜା ପର୍ଦ୍ଦାକୁ ଜଳାଇ ଦିଆଯାଇଥିଲା। କିନ୍ତୁ ଏହି ଗୋଟିଏ ଛୋଟ ଭୁଲ ସେମାନଙ୍କୁ ଧରାଇ ଦେଇଥିଲା। ମାଲାଡର ସେହି ବିଲ୍ଡିଂ ଧୀରଜ ସଲିଟେୟାରର ଫ୍ଲାଟ୍ ନମ୍ବର 201, ଯେଉଁଠାରେ ଏହି ହତ୍ୟାକାଣ୍ଡ ଘଟିଥିଲା, ତାହା ବହୁ ବର୍ଷ ଧରି ଖାଲି ପଡ଼ିଥିଲା। ସେହି ବିଲ୍ଡିଂରେ ରହୁଥିବା ଅନ୍ୟ ଲୋକମାନେ ଏତେ ଡରିଯାଇଥିଲେ ଯେ ସେମାନେ ସେହି ଫ୍ଲାଟ୍ ଆଡ଼କୁ ଚାହିଁବାକୁ ମଧ୍ୟ ଭୟ କରୁଥିଲେ। ଲୋକଙ୍କ କହିବା କଥା ଥିଲା ଯେ ରାତି ଅଧରେ ସେଠାରୁ କାନ୍ଦିବାର ଶବ୍ଦ ଶୁଭୁଥିଲା। ଏହି ଘଟଣା ସେହି ସୁନ୍ଦର ବିଲ୍ଡିଂର ପରିଚୟକୁ ସବୁଦିନ ପାଇଁ ବଦଳାଇ ଦେଇଥିଲା। ରାମ ଗୋପାଳ ବର୍ମା ଯେତେବେଳେ ଏହି କାହାଣୀ ଉପରେ ସିନେମା ତିଆରି କଲେ, ସେ ସେହି ସମାନ ଫ୍ଲାଟ୍ରେ ସୁଟିଂ କରିବାକୁ ଚାହୁଁଥିଲେ। କିନ୍ତୁ ବିଲ୍ଡିଂର ଲୋକମାନେ ଏହାକୁ ତୀବ୍ର ବିରୋଧ କରିଥିଲେ। ସିନେମାରେ ମାରିଆଙ୍କ ଚରିତ୍ରକୁ ଯେପରି ଭାବେ ଦେଖାଗଲା, ତାହାକୁ ନେଇ ମଧ୍ୟ ଅନେକ ଆପତ୍ତି ଉଠିଥିଲା। ଏହି କେସ୍ କେବଳ କୋର୍ଟ ରୁମ୍ରେ ନୁହେଁ, ବରଂ ରୂପେଲି ପର୍ଦ୍ଦାରେ ମଧ୍ୟ ବହୁତ ହଇଚଇ ସୃଷ୍ଟି କରିଥିଲା। ଏହି ମାମଲାର ଶୁଣାଣି ସମୟରେ ଏକ ବଡ଼ ଆଇନଗତ ପ୍ରଶ୍ନ ଉଠିଥିଲା। ଓକିଲ ଯୁକ୍ତି କରିଥିଲେ ଯେ ଜେରମ ମିରଜଙ୍କୁ ମାରିଆଙ୍କ ବେଡ୍ରୁମ୍ରେ ଦେଖିବା ପରେ ନିଜ ଉପରୁ ନିୟନ୍ତ୍ରଣ ହରାଇଥିଲେ। ଏଥିପାଇଁ ତାଙ୍କୁ ସେକ୍ସନ୍ 302 ମର୍ଡର ବଦଳରେ ସେକ୍ସନ୍ 304 କଲ୍ପେବଲ୍ ହୋମିସାଇଡ୍ ଅନୁଯାୟୀ ଦଣ୍ଡ ମିଳିଲା। ଏହି ନିଷ୍ପତ୍ତିକୁ ନେଇ ଆଜି ବି ଆଇନଜୀବୀଙ୍କ ମଧ୍ୟରେ ଦ୍ୱନ୍ଦ୍ୱ ରହିଛି। ମାରିଆ ସୁସାଇରାଜ ଯେତେବେଳେ ବାୟକୁଲା ଜେଲରେ ଥିଲେ, ସେଠାରେ ମଧ୍ୟ ସେ ବହୁତ ଚର୍ଚ୍ଚାରେ ଥିଲେ। ଜେଲର ଅନ୍ୟ କଏଦୀମାନଙ୍କ କହିବା ଅନୁସାରେ ସେ ଜେଲରେ ହେଉଥିବା ସାଂସ୍କୃତିକ କାର୍ଯ୍ୟକ୍ରମରେ ବହୁତ ସକ୍ରିୟ ଥିଲେ ଏବଂ ନୃତ୍ୟ ମଧ୍ୟ କରୁଥିଲେ। ସେ ଜେଲରେ ଥାଇ ମଧ୍ୟ ନିଜର ଗ୍ଲାମର ବଜାୟ ରଖିବାକୁ ଚେଷ୍ଟା କରୁଥିଲେ, ଯାହା ଲୋକଙ୍କୁ ଆଶ୍ଚର୍ଯ୍ୟ କରିଥିଲା। 3 ବର୍ଷର ଦଣ୍ଡ ପରେ ମାରିଆ ସୁସାଇରାଜ ମୁକ୍ତ ହୋଇଗଲେ। କୁହାଯାଏ ଯେ ସେ ନିଜର ପରିଚୟ ବଦଳାଇ ଏବେ ଦକ୍ଷିଣ ଭାରତର କୌଣସି ଏକ ଅଜ୍ଞାତ ସ୍ଥାନରେ ରହୁଛନ୍ତି। ଅନ୍ୟପଟେ ଜେରମ ମ୍ୟାଥ୍ୟୁ ନିଜର 10 ବର୍ଷର ଦଣ୍ଡ ପୂରା କରି ଜେଲରୁ ବାହାରି ସାରିଛନ୍ତି। କିନ୍ତୁ ପ୍ରଶ୍ନ ଉଠେ, ଜେଲରୁ ବାହାରିବା ପରେ କ'ଣ ସେମାନେ ନିଜ ବିବେକରୁ ମୁକ୍ତି ପାଇପାରିଥିବେ? ସେହି 300 ଖଣ୍ଡର ସ୍ମୃତି କ'ଣ ସେମାନଙ୍କୁ ଆଜି ବି ଶୁଆଇ ଦେଉଥିବେ? ଜୁଲାଇ 2, 2021। ଯେତେବେଳେ ମାରିଆ ଜେଲରୁ ବାହାରକୁ ଆସିଲେ, ହଜାର ହଜାର ଲୋକ ବାହାରେ ବିକ୍ଷୋଭ ପ୍ରଦର୍ଶନ କରୁଥିଲେ। ମୁମ୍ବାଇର କୌଣସି ବି ହୋଟେଲ ତାଙ୍କୁ ରୁମ୍ ଦେବାକୁ ପ୍ରସ୍ତୁତ ନଥିଲେ। ସେ ସମୟର ଏକ ଚର୍ଚ୍ଚିତ ଖବର ଥିଲା ଯେ ଫିଲ୍ମ ନିର୍ଦ୍ଦେଶକ ରାମ ଗୋପାଳ ବର୍ମା ତାଙ୍କୁ ନିଜ ଫିଲ୍ମରେ କାମ ଦେବାକୁ ଚାହୁଁଥିଲେ, ଯାହାକୁ ନେଇ ସାରା ଦେଶରେ ତୀବ୍ର ପ୍ରତିକ୍ରିୟା ପ୍ରକାଶ ପାଇଥିଲା। ମୁମ୍ବାଇ ଭଳି ମେଟ୍ରୋ ସହରରେ ଏକା ରହୁଥିବା ଯୁବପିଢ଼ି, କ୍ୟାରିୟର ଚାପ୍ ଏବଂ ସମ୍ପର୍କର ଜଟିଳତା କିପରି ମଣିଷକୁ ଏକ ଭୟଙ୍କର ଅନ୍ଧକାର ଆଡ଼କୁ ନେଇଯାଉଛି। କ'ଣ କେବଳ ଦଣ୍ଡ ଦେଲେ ଏଭଳି ଅପରାଧ କମିଯିବ? ନା, ସମାଜର ମାନସିକତା ବଦଳାଇବା ଦରକାର। ବନ୍ଧୁଗଣ, ମିରଜ ଗ୍ରୋଭର ହତ୍ୟାକାଣ୍ଡ କେବଳ ଏକ କ୍ରାଇମ୍ ଷ୍ଟୋରି ନୁହେଁ, ଏହା ଆଧୁନିକ ସମାଜର ସମ୍ପର୍କ ଏବଂ ଧୈର୍ଯ୍ୟହୀନତାର ଏକ କଳାଚିତ୍ର। ଆପଣଙ୍କ ମତରେ କ'ଣ ଜେରୋମକୁ ଫାଶୀ ଦଣ୍ଡ ମିଳିବା ଉଚିତ ଥିଲା? କମେଣ୍ଟରେ ନିଶ୍ଚୟ ଜଣାନ୍ତୁ।